1,298 ଟଙ୍କା ଶସ୍ତା ହେଲା ସୁନା। ରୂପା ମୂଲ୍ୟରେ 3,000 ଟଙ୍କାରୁ ଅଧିକ ହ୍ରାସ। ଶସ୍ତା ହେଲା ସୁନା ଓ ରୂପା। ଗୁରୁବାର ମେ 23 ଦୁଇ ମୂଲ୍ୟବାନ ଧାତୁର ମୂଲ୍ୟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲ୍ସର ଆସୋସିଏସନ IBJA ଅନୁଯାୟୀ 10 ଗ୍ରାମ 24 କ୍ୟାରେଟ୍ ସୁନା 1,298 ଟଙ୍କା ଶସ୍ତା ହୋଇ 72,791 ଟଙ୍କା ହୋଇଛି। ସେହିପରି ରୂପା କିଲୋଗ୍ରାମ ଉପରେ 3,746 ଟଙ୍କା ଶସ୍ତା ହୋଇଛି। ଦର କମିବା ପରେ ରୂପା କେଜି 89,410 ଟଙ୍କା ରହିଛି। ଏହା ପୂର୍ବରୁ ମେ 23 ରୂପା କେଜି ପ୍ରତି 92,886 ଟଙ୍କା ରହିଥିଲା। ବର୍ତ୍ତମାନ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ ଦିଲ୍ଲୀରେ ରହିଛି 67,450 ଟଙ୍କା। 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ ମୁମ୍ବାଇରେ ରହିଛି 67,300 ଟଙ୍କା ଏବଂ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ କୋଲକାତାରେ ରହିଛି 76,300 ଟଙ୍କା। 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ ଭୋପାଳରେ ରହିଛି 67,350 ଟଙ୍କା ଏବଂ ଭୁବନେଶ୍ୱରରେ ରହିଛି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 67,300 ଟଙ୍କା। ସେହିପରି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ଦିଲ୍ଲୀରେ ରହିଛି 73,570 ଟଙ୍କା ଏବଂ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ହେଉଛି 73,420 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ କୋଲକାତାରେ ରହିଛି 73,420 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ଭୋପାଳରେ ରହିଛି 73,470 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ଭୁବନେଶ୍ୱରରେ ରହିଛି 73,420 ଟଙ୍କା। IBJA ଅନୁଯାୟୀ ଚଳିତ ବର୍ଷ ସୁନାର ମୂଲ୍ୟ 9,449 ଟଙ୍କା ବୃଦ୍ଧି ପାଇଛି। January 1 ସୁନାର ଦର 63,352 ଟଙ୍କା ରହିଥିଲା, ଯାହା ବର୍ତ୍ତମାନ 10 ଗ୍ରାମ ପିଛା 72,791 ଟଙ୍କାରେ ପହଞ୍ଚିଛି। ଏଥିସହିତ 1 କିଲୋଗ୍ରାମ ରୂପାର ମୂଲ୍ୟ 73,395 ବର୍ତ୍ତମାନ ଆସି ପହଞ୍ଚିଛି 98,410 ଟଙ୍କାରେ ବର୍ତ୍ତମାନ ବୃଦ୍ଧି ପାଇଛି। HDFC ର ସିକ୍ୟୁରିଟି ଜର୍ଜ ଯାହା ଜଣାପଡ଼ୁଛି କମୋଡିଟି ଏବଂ କରେନ୍ସିର ମୁଖ୍ୟ ଅନୁଜ ଗୁପ୍ତାଙ୍କ ଅନୁସାରେ ଆଗାମୀ ଦିନମାନଙ୍କରେ ମଧ୍ୟ ସୁନା ଏବଂ ରୂପାର ବୃଦ୍ଧି ଘଟିପାରେ। ଆଗାମୀ ବର୍ଷକ ମଧ୍ୟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯାହା ଜଣାପଡ଼ୁଛି 10 ଗ୍ରାମ ପ୍ରତି 80,000 ରୁ 85,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହିପରି ରୂପା 1 କିଲୋଗ୍ରାମର 1,00,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଅନୁଜ ଗୁପ୍ତା ଅନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।